ଗୌରଙ୍କ ଖୁରାରେ ଇନ୍ଦ୍ରଦୁମ୍ନ ପୁଷ୍କରିଣୀ। ପୁରୁଷୋତ୍ତମ କ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ହେଉଛି ଇନ୍ଦ୍ରଦୁମ୍ନ ପୁଷ୍କରିଣୀ। ରାଜା ଇନ୍ଦ୍ରଦୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରି କୋଟି କୋଟି ଗୋଦାନ କରିଥିଲେ। ଯଜ୍ଞ ପାଇଁ ଆସିଥିବା ଗୋରୁଙ୍କ ଖୁରାରେ ଏକ ବିରାଟ ଖାଲ ସୃଷ୍ଟି ହୋଇଥିଲା। ଗୋମୂତ୍ର ଓ ଗୋମୟର ଏହି ପବିତ୍ର ଗର୍ତ୍ତ ପରେ ତୀର୍ଥ ପୁଷ୍କରିଣୀ ପାଲଟି ଯାଇଥିଲା। ଏହି ଇନ୍ଦ୍ରଦୁମ୍ନ ପୁଷ୍କରିଣୀରେ ସ୍ନାନ ଓ ପିତୃଲୋକଙ୍କୁ ତର୍ପଣ କରାଯାଇଥାଏ। ବିଧି ବିଧାନରେ ଏହା ସମାପନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳଲାଭ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ରଥଯାତ୍ରା ସମୟରେ ବ୍ରତଧାରୀମାନେ ଇନ୍ଦ୍ରଦୁମ୍ନରେ ସ୍ନାନ କରି ଯଜ୍ଞ ନୃସିଂହଙ୍କର ପୂଜା କରିବାର ବିଧି ଅଛି।